ମୁଁ ଦେଖନ୍ତୁ କି ଫାଇଟିଂ ଚଲା ମତେ ମାରିଲ ଆଜିକାଲି ଇକୁଲକୁ ଆ ତତେ କେମିତି ମାଡ ହବ ଦେଖିବୁ। ଏଇ ମନେ ରଖିଥା ମୁଁ ମନିଟଲ। ଦାବେ ସାଲା ମତେ ମନିତଲ ଦେଖଉଛି ତୁ ଆମ ଘର ବାଟେ ମୋ ଭଉଣୀ କହିବି ମୁତିକି ତୋ ବୋଲେ ଭପାଲିବ ଦେଖିନି ସୁଲେନ୍ଦ୍ର ଥର କ'ଣ ଥତ ଲାଗିକି ଆସିବେ। ହଁ ମତେ ତ କାଲି ଏତେ ଜୋରେ ମାରିଲେ ଏପର୍ଯ୍ୟନ୍ତ 3 ଅଛି ପଛେ ଜୋରେ ମାରୁଛନ୍ତି ଟିଏ ଭାଲି ଲାଗି ଆଖି ଦେଖି ତୁ କେତେ ଏତେ ଦବ ତୁ ଗୋଟେ କାମ କଲେ କଣ ତୁ ସ୍କୁଲକୁ ଯା ମୋର ଗୋଟେ କାମ ଅଛି ମୁଁ ଥାଲିକି ଯାଉଛି। ହେ ତୁ ତ ସିଧା କହିବୁ ମୁଁ ନୃତ୍ୟକୁ ଯାଉଛି କହୁଛି କାମ ଅଛି ଆଉ ତୁ ଯା ନୃତ୍ୟବୁ ମୁଁ ଯାଉଛି ପାଠ ପଢ଼ିବି ତାଳଙ୍କ ପାଖରେ ବେତ ମାଡ଼କୁ ଡରି ବହି ବସ୍ତାନି ଧରି ଆଜି ଯୋଉ ମାଦ ହବ ମୁଁ କ'ଣ ସ୍କୁଲ ଦେବି ଯାଉଛି ଆମ୍ବ ତୋତାଲେ ସେ ଆମ୍ବ ଗଛ ଉପରେ ନୁତିକି ବସିବି ଯେମିତି ସ୍କୁଲ ଥୁତି ହବ ସିଧା ତାଙ୍କ ସହିତ ଘରକୁ।